କେତେ ସମ୍ପତ୍ତିର ମାଲିକ ହେଉଛନ୍ତି ପ୍ରେମାନନ୍ଦ ମହାରାଜ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ ଏ1। ମୁଁ ଲିକୁନ। ପ୍ରେମାନନ୍ଦ ମହାରାଜଙ୍କ ଉପରେ ଆସିଥିବା ଏହି ଖବର ଉପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା। କେତେ ସମ୍ପତ୍ତିର ମାଲିକ ପ୍ରେମାନନ୍ଦ ମହାରାଜ? ପ୍ରେମାନନ୍ଦ ମହାରାଜଙ୍କ କେତେ ସମ୍ପତ୍ତି ଅଛି? ଅଡି କାର ଅଛି, କିନ୍ତୁ ଫୋନ୍ ନାହିଁ। ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜ ଗତ କିଛି ବର୍ଷ ହେଲା ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ନିଜର ପ୍ରବଚନ ତଥା କଥା ମାଧ୍ୟମରେ ଦେଶର କୋଣ ଅନୁକୋଣରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ମଥୁରା ବୃନ୍ଦାବନର ପ୍ରେମାନନ୍ଦ ମହାରାଜାଙ୍କ ଆଶୀର୍ବାଦ ନେବା ପାଇଁ ଅନେକ ଲୋକପ୍ରିୟ ଚେହେରା ପହଞ୍ଚି ଯାଉଛନ୍ତି। ସେଲିବ୍ରିଟିଙ୍କଠୁ ଆରମ୍ଭ କରି କ୍ରୀଡ଼ାବିତ୍ଙ୍କ ପର୍ଯ୍ୟନ୍ତ, ଆଉ ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ, ସମସ୍ତେ ସେଠାକୁ ଯାଉଥିବା ଦେଖିବାକୁ ମିଳୁଛି। ପ୍ରେମାନନ୍ଦ ମହାରାଜାଙ୍କୁ ନେଇ ଅନେକ ସମୟରେ ଅନେକ ଚର୍ଚ୍ଚା ହୋଇଥାଏ। ଅନେକ ଲୋକ ପ୍ରେମାନନ୍ଦ ମହାରାଜାଙ୍କ ସମ୍ପତ୍ତି ବାବଦରେ ଜାଣିବାକୁ ଖୁବ୍ ଇଚ୍ଛା ପ୍ରକାଶ କରିଥାନ୍ତି। କେତେ ସମ୍ପତ୍ତିର ମାଲିକ ପ୍ରେମାନନ୍ଦ ମହାରାଜ? ପ୍ରେମାନନ୍ଦ ମହାରାଜାଙ୍କ କେତେ ସମ୍ପତ୍ତି ରହିଛି? କି କି ଗାଡ଼ି ରଖିଛନ୍ତି? କେଉଁଠି କେଉଁଠି ଘର ରହିଛି? ଏ ତମାମ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ପ୍ରେମାନନ୍ଦ ମହାରାଜାଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ଆଧ୍ୟାତ୍ମିକ ଗୁରୁ ଆଚାର୍ଯ୍ୟ ପ୍ରେମାନନ୍ଦ ମହାରାଜ ଏବେ ଦେଶର ସବୁଠୁ ଲୋକପ୍ରିୟ ଏବଂ ପ୍ରସିଦ୍ଧ ଗୁରୁ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ତାଙ୍କ ଭକ୍ତ ରହିଛନ୍ତି। ତାଙ୍କର ଉପଦେଶ ଏବଂ ପ୍ରବଚନକୁ ସମସ୍ତେ ଧ୍ୟାନ ଦେଇ ଶୁଣନ୍ତି। ପ୍ରେମାନନ୍ଦ ମହାରାଜାଙ୍କ ବିଷୟରେ ଅନେକ ଲୋକ ଜାଣିବାକୁ ଚେଷ୍ଟା କରନ୍ତି। ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଅନେକ ଲୋକ ଚାହାନ୍ତି। ଦିନେ ଜଣେ ଭକ୍ତ ହିଁ ତାଙ୍କୁ ପଚାରି ଦେଇଥିଲେ କି ଆପଣଙ୍କ ସମ୍ପତ୍ତି କେତେ ଅଛି? ଏହାର ଜବାବ ଦେଇଥିଲେ ପ୍ରେମାନନ୍ଦ ମହାରାଜ। ରିପୋର୍ଟ ଅନୁଯାୟୀ, ପ୍ରେମାନନ୍ଦ ମହାରାଜା କହିଥିଲେ କି ତାଙ୍କର ନିଜସ୍ୱ ସମ୍ପତ୍ତି କିଛି ନାହିଁ। ତାଙ୍କ ପାଖରେ କୌଣସି ଅଚଳ ସମ୍ପତ୍ତି ନାହିଁ। ସେ ସାଧୁ ଜୀବନଯାପନ କରନ୍ତି ଓ ତାଙ୍କର ସମ୍ପତ୍ତି ବୋଲି କିଛି ନାହିଁ। ଭକ୍ତଙ୍କୁ ନିଜ ସମ୍ପତ୍ତି ବିଷୟରେ କହିବା ସମୟରେ ପ୍ରେମାନନ୍ଦ ମହାରାଜା କହିଥିଲେ କି ମୋ ପାଖରେ କାହାକୁ ଦେବା ପାଇଁ 10 ଟଙ୍କା ବି ନାହିଁ। ଯଦି କିଏ 10 ଟଙ୍କା ବି ମାଗେ, ତେବେ ତାଙ୍କୁ ସେତିକି ଦେବା ପାଇଁ ବି ମୋ ପାଖରେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରେମାନନ୍ଦ ମହାରାଜାଙ୍କ ନିଜସ୍ୱ ଘର ବି ନାହିଁ। ସେ ଜଣେ ଭକ୍ତଙ୍କ ଘରେ ରହୁଛନ୍ତି। ସେଠାରେ ତାଙ୍କର ଦେଖାଶୁଣା କରିବା ପାଇଁ କିଛି ଅନୁଗାମୀ ଅଛନ୍ତି। ଏପରିକି ବିଜୁଳି ବିଲ୍ ବି ତାଙ୍କ ଭକ୍ତ ହିଁ ଦିଅନ୍ତି। ଅନେକ ସମୟରେ ପ୍ରେମାନନ୍ଦ ମହାରାଜାଙ୍କୁ ଦାମୀ କାରରେ ବି ଯାଉଥିବାର ଦେଖିବାକୁ ମିଳେ। କିନ୍ତୁ ତାଙ୍କର କହିବା କଥା ଯେ ତାହା ତାଙ୍କର ନିଜସ୍ୱ କାର୍ ନୁହେଁ, କାର୍ ତାଙ୍କ ଭକ୍ତଙ୍କର। ସେ କେବଳ ଯିବା ଆସିବା କରିବା ପାଇଁ ଭକ୍ତଙ୍କ କାର୍ ବ୍ୟବହାର କରନ୍ତି। ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜାଙ୍କ କହିବା କଥା ଯେ ତାଙ୍କ ପାଖରେ ନିଜର ମୋବାଇଲ ଫୋନ୍ ବି ନାହିଁ। ଏପରିକି ତାଙ୍କୁ ମୋବାଇଲ ଚଳାଇବା ମଧ୍ୟ ଆସେ ନାହିଁ। ଏହା ଥିଲା ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜାଙ୍କ ସମ୍ପତ୍ତିର ବିବରଣୀ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଦିନେ ଦେଖା ହେବା ଆଉ ଗୋଟେ ସୁନ୍ଦର ତଥ୍ୟକୁ ନେଇକି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।